ଭାରତର ଛୋଟ ଛୋଟ କାହାଣୀ ବି ବହୁତ ବଡ଼ ବଡ଼ ଶିକ୍ଷା ଦେଇଥାଏ। ଆଜିର ଏହି କାହାଣୀ କୌଣସି ସାଧାରଣ କାହାଣୀ ନୁହେଁ। ଯଦି ଛୋଟ ଛୁଆ ଏହି କାହାଣୀକୁ ପଢ଼େ ତେବେ ତା ପାଇଁ ସେ ମନୋରଞ୍ଜନ ହୋଇଯାଏ। ଯଦି ଜଣେ ଜ୍ଞାନୀ ୟାକୁ ପଢ଼ିବ ତେବେ ବହୁତ ବଡ଼ ଜ୍ଞାନର କଥା ମିଳିବ। ତୁମେ ଭାବୁଥିବ ବିକ୍ରମ ବେତାଳ ଜଷ୍ଟ ଗୋଟେ ଏଣ୍ଟରଟେନମେଣ୍ଟ, ଏଥିରେ ଜ୍ଞାନର କଥା କୋଉଠୁ ଆସିଲା? ଭାରତର ପ୍ରତ୍ୟେକ କାହାଣୀରେ କିଛି ନା କିଛି ଜ୍ଞାନ ଅଛି। ମୋର ଗୋଟେ ଅନୁରୋଧ, କେବଳ ତୁମେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦୟାକରି ଦେଖ। ମୁଁ ତୁମକୁ ପ୍ରମିସ୍ କରୁଛି ଏ ଭିଡ଼ିଓ ସରିବା ଭିତରେ ତମ ଭିତରେ ଗୋଟେ ବଡ଼ ପରିବର୍ତ୍ତନ ହେବ। ତମେ ଜାଣିପାରିବ ତମ ଉଦ୍ଦେଶ୍ୟ କ'ଣ ଆଉ କିପରି ହେବା ଦରକାର, କାହିଁକି ତୁମେ ତୁମ ଗୋଲକୁ ପାଇପାରୁନାହଁ। ରାଜା ବିକ୍ରମାଦିତ୍ୟ ଯେତେବେଳେ ସିଂହାସନ ଗ୍ରହଣ କଲେ, ସେତେବେଳେ ତାଙ୍କ ରାଜ୍ୟରୁ କୋଣ ଅନୁକୋଣରୁ ଲୋକ ତାଙ୍କୁ ଭେଟିବାକୁ ଆସୁଥିଲେ। ବହୁତ ସାରା ଉପହାର ନେଇକି ତାଙ୍କ ପାଖକୁ ଆସୁଥିଲେ। ଏମିତି ଥରେ ଗୋଟେ ଭିକାରୀ ସିଏ ରାଜା ବିକ୍ରମାଦିତ୍ୟଙ୍କୁ ଭେଟିବାକୁ ଆସିଲା। ଖାଲି ଆସିଲାନି, ସାଙ୍ଗରେ ଗୋଟେ ଉପହାର ବି ଆଣିଥିଲା, ଗୋଟେ ଫଳର ଉପହାର। ଭିକାରୀ ଆଉ କ'ଣଟା ଆଣିପାରିବ? ତାକୁ ଯାହା ମିଳିଲା ସ୍ୱଚ୍ଛ ମନରେ ନେଇ ଆସିଲା। ବିକ୍ରମାଦିତ୍ୟ ବି ତାକୁ ଖୁସି ଖୁସିରେ ଗ୍ରହଣ କରିନେଲେ। ଦେଖିଲେ ଭିକାରୀ ତା ପାଖରେ କ'ଣ ବା ଥାଇପାରେ, ସେ ଯାହା ଦେଉଛି ତାକୁ ମନ ଖୁସିରେ ଗ୍ରହଣ କରିନେବା। ଏମିତି ଦେଖୁ ଦେଖୁ 10 ବର୍ଷ ବିତିଗଲା। ପ୍ରତ୍ୟେକ ଦିନ ସେଇ କାହାଣୀ। ଭିକାରୀ ଜଣକ ଆସିବ, ବିକ୍ରମାଦିତ୍ୟଙ୍କୁ ଦେଖା କରିବ ଆଉ ଫଳଟିଏ ଉପହାରରେ ଦେବ। ଜଣେ ରାଜା, ଜଣେ ସମ୍ରାଟ, ସେ କ'ଣ ପାଇଁ ଗୋଟେ ଜଙ୍ଗଲୀ ଫଳ ବିଷୟରେ ଭାବିବ? ପୁଣି ଦଉଛି କିଏ? ଗୋଟେ ଭିକାରୀ। ସମ୍ରାଟ କ'ଣ କରନ୍ତି? ପ୍ରତ୍ୟେକ ଦିନ ସେଇ ଫଳକୁ ତାଙ୍କ ମନ୍ତ୍ରୀକୁ ଦେଇ ଦିଅନ୍ତି। ଏମିତି ପ୍ରତ୍ୟେକ ଦିନ ସେଇ କାହାଣୀ 10 ବର୍ଷ ଧରି ଚାଲି ଆସୁଛି। ଆଜି ପୁଣି ଥରେ ସେ ଭିକାରୀ ଆସିଛି। ପୁଣି ସାଙ୍ଗରେ ଗୋଟେ ଫଳ ଉପହାର ନେଇକି ଆସିଛି। ରାଜପ୍ରସାଦକୁ ଆସିଲା, ରାଜାଙ୍କୁ ଦେଖା କଲା ଓ ସେ ଫଳଟିଏ ଦେଲା। କିନ୍ତୁ ଏଥର ରାଜା ଆଉ ସେ ଫଳକୁ ମନ୍ତ୍ରୀକୁ ଦେଲେନି, ତାଙ୍କ ପାଖରେ ଥିବା ମାଙ୍କଡ଼କୁ ଦେଇଦେଲେ। ମାଙ୍କଡ଼ ଆନନ୍ଦରେ ସେ ଫଳକୁ ଖାଇବାକୁ ଲାଗିଲା। ହଠାତ୍ ମାଙ୍କଡ଼ ଫଳ ଖାଉ ଖାଉ ମାଙ୍କଡ଼ ପାଟିରୁ ଗୋଟେ ଚମତ୍କାରୀ ହୀରା ବାହାରିଲା। ରାଜା ଆଗରୁ କେବେ ଏମିତି ଚମତ୍କାରୀ ହୀରା ଦେଖିନଥିଲେ। ସେ ଭାବିଲେ ଏ ଲୋକ କୌଣସି ସାଧାରଣ ଲୋକ ନୁହେଁ। ଏ ଯେଉଁ ଭିକାରୀ ପ୍ରତ୍ୟେକ ଦିନ ମୋ ଦରବାରକୁ ଆସୁଛି ଆଉ ମୋତେ ଗୋଟେ ଫଳ ଦେଉଛି, ଇଏ କୌଣସି ସାଧାରଣ ଲୋକ ନୁହେଁ। ତାକୁ ସମ୍ମାନ ଦେଲେ। କେବେ ଆଜି ପର୍ଯ୍ୟନ୍ତ ଆସନ ଦେଇନଥିଲେ, ପ୍ରଥମ ଥର ପାଇଁ ଆସନରେ ବସେଇଲେ। ମନ୍ତ୍ରୀକୁ କହିଲେ କି ଆଗରୁ ଯେତେ ସବୁ ଫଳ ଆସିଥିଲା ସେ ଫଳ କୁଆଡ଼େ ଗଲା ଦେଖ। ମନ୍ତ୍ରୀ ଜାଣିଥିଲା ଇଏ ରାଜାଙ୍କ ବ୍ୟକ୍ତିଗତ କଥା, କେବେ ବି କେଉଁ ଜିନିଷ କେତେବେଳେ ବି ଦରକାର ପଡ଼ିପାରେ। ମନ୍ତ୍ରୀ କ'ଣ କରିଥିଲା, ସେ ଫଳ ସବୁ ଗୋଟେ ଘରେ ଫୋପାଡ଼ି ଦେଉଥିଲା। ହଠାତ୍ ଯାଇ ଖୋଲି ଦେଖିଲା ବେଳକୁ ସେ ଘରେ ଉଜ୍ଜ୍ୱଳ ଚମକଦାର ରଶ୍ମି।
କିନ୍ତୁ ବହୁତ ସାରା ଦୁର୍ଗନ୍ଧ, ସେ ଫଳର ଗନ୍ଧରେ ସେ ଘର ଭିତରେ ପଶି ହେଉନଥାଏ। ରାଜା କହିଲେ, ହେ ମହାତ୍ମା, ତମେ କିଏ? ଆଜି ପର୍ଯ୍ୟନ୍ତ ତୁମେ ମୋତେ ଏତେ ଅମୂଲ୍ୟ ପଦାର୍ଥ ଦେଇ ଆସୁଛ, କିନ୍ତୁ ମୁଁ ତାକୁ କେବେ ଦେଖି ନାହିଁ। ମୁଁ ତାକୁ ଅଣଦେଖା କରିଦେଇଛି। ଆଜି ଦେଖିଲା ବେଳକୁ ବହୁତ ମୂଲ୍ୟବାନ ଜିନିଷଟି। ଭିକାରୀ ଜଣକ କହିଲେ, ରାଜା, ଯେତେବେଳେ ଜୀବନରେ ବେହୋସି ଘଟେ, ଯେତେବେଳେ ତୁମେ ଜୀବନକୁ ଜାଗ୍ରତ ଅବସ୍ଥାରେ ନ କାଟ, ଏମିତି ଘଟଣା ଘଟିଥାଏ, ଏମିତି ଦୁର୍ଘଟଣା ଘଟିଥାଏ। ପ୍ରତ୍ୟେକ ଦିନ ମୁଁ ତୁମକୁ ଗୋଟେ ଅବସର ଦେଇ ଆସୁଛି, କିନ୍ତୁ ତୁମେ ତାକୁ ଅଣଦେଖା କରିଦେଉଛ। ଯେମିତି ଆମେ ପ୍ରତ୍ୟେକ ଦିନ ଆମ ପାଇଁ ଗୋଟେ ଅବସର, ପ୍ରତ୍ୟେକ ଦିନ ଆମ ପାଇଁ ଗୋଟେ ସୁଯୋଗ, କିନ୍ତୁ ଆମେ ସେ ଦିନକୁ ଅଣଦେଖା କରିଦେଉଛେ। ଯେମିତି ରାଜା ବିକ୍ରମାଦିତ୍ୟ ଅଣଦେଖା କରିଦେଉଥିଲେ। ସେଇ ଭିକାରୀ ଜଣକ ରାଜାଙ୍କୁ କହିଲେ କି, ରାଜା, ନା ଅତୀତ ତମ ହାତରେ ଅଛି, ନା ତାକୁ ତମେ ଫେରେଇ ଆଣିପାରିବ, ନା ଭବିଷ୍ୟତ ବି ତମ ହାତରେ ଅଛି, ନା ତମେ ତାକୁ ଦେଖିପାରିବ। ନା ଅତୀତକୁ ଯାଅ, ନା ଭବିଷ୍ୟତକୁ ଯାଅ, ବର୍ତ୍ତମାନରେ ହିଁ ରୁହ। ମୁଁ ଅପେକ୍ଷା କରିଥିଲି ତୁମେ କେବେ ଜାଗ୍ରତ ହେଉଛ। ମୋତେ ଏମିତି ଗୋଟେ ବୀରର ସନ୍ଧାନ ଥିଲା ଯିଏ ଜାଗ୍ରତ ଥିବ, କିନ୍ତୁ ଆଜି ତୁମେ ଜାଗ୍ରତ ହୋଇଯାଇଛ। ଆଜି ତୁମେ ଚେତା ଆସିଛି ତୁମର। ମୁଁ ଏଇ ଦିନକୁ କେବେଠୁ ଅପେକ୍ଷା କରିଥିଲି। ବିକ୍ରମାଦିତ୍ୟ କହୁଛନ୍ତି, ତେବେ ମୋତେ କୁହନ୍ତୁ, ମୁଁ ଆପଣଙ୍କର କି ପ୍ରକାର ସେବା କରିପାରେ? ଭିକାରୀ ଜଣକ କହିଲେ, ମୁଁ 10 ବର୍ଷ ହେବ ତୁମ ପାଖକୁ ଆସୁଛି। ମୋତେ ଏମିତି ଗୋଟେ ବ୍ୟକ୍ତିର ଆବଶ୍ୟକ ଥିଲା ଯିଏ ବୀର ହେଇଥିବ, ଯିଏ ଶାନ୍ତ ହେଇଥିବ। କୌଣସି ପ୍ରାଣୀ, କୌଣସି ଜୀବ ତାକୁ ଭୟଭୀତ କରିପାରୁନଥିବେ। ବିକ୍ରମାଦିତ୍ୟ, ତମେ ତ ବୀର ଅବଶ୍ୟ ଥିଲ, କିନ୍ତୁ ଆଜି ମହାବୀର ହୋଇଗଲ। ଯଦି ତୁମେ ବାସ୍ତବରେ ମୋ ସହାୟତା କରିବାକୁ ଚାହୁଁଛ, ଆଜି ମଧ୍ୟରାତ୍ରିରେ ରାଜ୍ୟର ମଶାଣି ପାଖକୁ ଆସ। ଏହା କହି ଭିକାରୀ ଚାଲିଗଲା। ବିକ୍ରମାଦିତ୍ୟ ଭାବିଲେ, ଏତେ ଦିନ ଧରି ଭିକାରୀ ଫଳ ଦେଉଥିଲା, ଫଳ ଭିତରେ ହୀରା ଲୁଚିକି ଥିଲା, ମୁଁ ଜାଣିନଥିଲି। ଆଜି କିଛି ଯେମିତି ବ୍ରହ୍ମଜ୍ଞାନ ମିଳିଯିବ, ଯେମିତି ଜୀବନର ମୁକ୍ତିର ମାର୍ଗ ମିଳିଯିବ। ତାଙ୍କ ମନରେ ଏମିତି ପ୍ରଶ୍ନ ଆସିଲା, ଏମିତି ଆକାଂକ୍ଷା ଆସିଲା। ରାଜା ବିକ୍ରମାଦିତ୍ୟ ମଧ୍ୟରାତ୍ରିରେ ଯାଇ ଶ୍ମଶାନରେ ପହଞ୍ଚିଲେ। ଶ୍ମଶାନ ସେ କେବେ ଆଗରୁ ଯାଇନଥିଲେ। ତାଙ୍କ ପାଇଁ ଶ୍ମଶାନ କେବଳ ଗୋଟେ ଶବ୍ଦ ଥିଲା। ଆଉ ସେ ଯେଉଁ ଭୟଙ୍କର ରାତି, ଶ୍ମଶାନ ଭିତରେ ଯେଉଁ ନିସ୍ତବ୍ଧ, ତାଙ୍କୁ ବହୁତ ଡର ଲାଗୁଥିଲା। କେବେ ଅମାବାସ୍ୟା ରାତିରେ ଶ୍ମଶାନ ଯାଇକି ଦେଖ, ଶ୍ମଶାନ ଭିତରେ ଯେଉଁ ନିସ୍ତବ୍ଧ, ଗୋଟେ ଖାଇ ଗୋଡ଼େଇଲା ଭଳିଆ ଅନୁଭବ। ଭୂତ, ପ୍ରେତ, ପିଶାଚ, ଡାହାଣୀ ଚିରୁକୁଣିଙ୍କର ଚିତ୍କାର। ଏହାର କୌଣସି ବର୍ଣ୍ଣନା, କୌଣସି ଶବ୍ଦକୋଷରେ ନାହିଁ। ରାଜା ଯାଇ ପହଞ୍ଚିଲେ ଶ୍ମଶାନରେ ଏବଂ ଦେଖିଲେ ସେ ଭିକାରୀ ଜଣକ ବସିଛି ନିଜର ମଣ୍ଡଳ କାଟି। ପାଖରେ ଅଛି ମଣିଷ ଖପୁରୀ, ମଣିଷର ଶବ। ଏହା ଦେଖି
ରାଜା ତାଜୁବ ହେଇଗଲେ। ସେ ଭାବିନଥିଲେ ଦିନେ ଏମିତି ଚକ୍କରରେ ପଡ଼ିଯିବେ। ମଧ୍ୟରାତ୍ରିରେ ମଶାଣି ପାଖରେ ସେଇ ତାନ୍ତ୍ରିକ କହିଲା, ହେ ରାଜା, ସାମ୍ନାରେ ଗୋଟେ ବରଗଛ ଅଛି, ଦେଖିପାରୁଥିବ। ସେଇ ବରଗଛରେ ଗୋଟେ ଶବ ଲଟକିଛି। ତୁମକୁ ଏତିକି କରିବାକୁ ପଡ଼ିବ, ସେହି ଶବକୁ ଧରି ଏଠିକି ଆଣିବାକୁ ପଡ଼ିବ। କିନ୍ତୁ ହଁ, ଧ୍ୟାନ ରଖିବାକୁ ପଡ଼ିବ, ଶାନ୍ତ ରହିବ, ମନକୁ ସ୍ଥିର ରଖିବ। ଏ କାମ ଖଣ୍ଡା ଧାରରେ ଚାଲିଲା ଭଳି କାମ। ଟିକେ ଭୁଲ ହେଇଯିବ, ଜୀବନ ଚାଲିଯିବ। ସେତେବେଳକୁ ମୁଁ ବି କିଛି କରିପାରିବିନି। ତୁମ ଧ୍ୟାନ ତୁମକୁ ରଖିବାକୁ ପଡ଼ିବ। ଏକଥା ଶୁଣିଲା ପରେ ହୁଏତ ଗୋଟେ ସାଧାରଣ ଲୋକ ଘରକୁ ଫେରି ଯାଇଥାନ୍ତା, କିନ୍ତୁ ସେ ରାଜା। ଏଇ ତ ଫରକ ଗୋଟେ ବୀର ଆଉ ଗୋଟେ ସାଧାରଣ ବ୍ୟକ୍ତି ଭିତରେ। ଭୟ ଦି ଜଣକୁ ଲାଗେ। ତୁମେ ଭାବୁଥିବ ବୀରକୁ ଭୟ ଲାଗେନି, ବୀରକୁ ବି ଭୟ ଲାଗେ, କିନ୍ତୁ ସେ ଭୟକୁ ଅତିକ୍ରମ କରି ବୀର କର୍ମ କରେ। ସାଧାରଣ ଲୋକ ଫେରି ଆସନ୍ତି। ଭୟକୁ ଅତିକ୍ରମ କରିବା ତ ଦୂରର କଥା। ରାଜା ଯାଇ ସେ ବରଗଛ ପାଖରେ ପହଞ୍ଚିଲେ ଏବଂ ଦେଖିଲେ ଗୋଟେ ନୁହେଁ 25ଟା ଶବ ଝୁଲୁଛି। ଭାରି ଭୟ ଲାଗୁଥାଏ। ଜୀବନରେ ପ୍ରଥମ ଥର ଶ୍ମଶାନକୁ ଆସିଛି। ଆଉ ସେ ଜାଗା ଏମିତି ଗନ୍ଧ, ଭାରି ଦୁର୍ଗନ୍ଧ, ରହିହବନି। କେମିତି କ'ଣ କରି ମୁହଁକୁ ଆବଦ୍ଧ କରି ସେ ଗନ୍ଧକୁ ରୋକିଲେ। ଗଛ ଉପରେ ଚଢ଼ି ସେଠି ଗୋଟେ ଲାଶ କାଟିଲେ। ସେ ଲାଶର ରସିକି କାଟିଛନ୍ତି। ସେ ଲାଶ ତଳେ ଦୁମ୍ କରି ପଡ଼ିଲା। ଖାଲି ପଡ଼ିଲାନି, ବିକଟାଳ ହସ ହସିଲା। ବିକ୍ରମାଦିତ୍ୟଙ୍କୁ ଏମିତି ଅନୁଭବ ହୋଇଥାଏ ଯେମିତି ଛାତି ବାହାରକୁ ବାହାରି ଆସିବ ଭୟରେ। ଛାନିଆ ହେଇ ଗଛରୁ ଓହ୍ଲେଇଲେ। ଦେଖିଲେ ଏଠି ତ ଶବ ବୋଲି ଯାହାକୁ ଭାବିଥିଲେ ସେ ତ ହସୁଛି। ପଚାରିଲେ, କ'ଣ ଅସୁବିଧା ହେଲା? ହସୁଛ କ'ଣ ହେଲା? ଏହା ଶୁଣିଛି। ହଠାତ୍ ଶବ ଉଡ଼ିଲା, ପୁଣି ଯାଇ ଗଛରେ ଲାଗିଗଲା। ଶବ କହିଲା, ରାଜା, ତମେ ମୋତେ ସେତେବେଳେ ସେ ତାନ୍ତ୍ରିକ ପାଖକୁ ନେଇକି ଯାଇପାରିବ ଯେତେବେଳେ ତମେ ଚୁପ୍ ରହିବ, ଶାନ୍ତ ରହିବ। ତମେ ଗପିଲ, କଥା କହିଲ, ଫସିଗଲ। ରାଜା କହିଲେ, ବଡ଼ ବିଚିତ୍ର ସମସ୍ୟାରେ ଫସିଗଲା ମଣିଷ। ଏପଟେ ଚାରିଆଡ଼େ ସୁନସାନ ଅନ୍ଧାର, ମନ ଭିତରେ ଉଠୁଛି ପ୍ରବଳ ଭୟ, ପୁଣି ରହିବାର ଅଛି ଚୁପ୍। ସାଧାରଣ ମଣିଷ ଯେତେବେଳେ ଭୟ ଲାଗେ କ'ଣ କରେ? ସେ ନିଜକୁ ଅସ୍ଥିର କରେ, ଏକା ଏକା ଗପିବାକୁ ଲାଗେ, ବାଉଳି ହେବାକୁ ଲାଗେ, ରାମ ରାମ ଜପିବାକୁ ଲାଗେ, କୃଷ୍ଣ କୃଷ୍ଣ ଜପିବାକୁ ଲାଗେ, କିଛି ବି ମନ୍ତ୍ର ବି ଜପିବାକୁ ଲାଗେ, ଯାହାଦ୍ୱାରା ଭୟଟା ଦୂର ହେଇଯାଏ। ହନୁମାନ ଚାଳିଶା ପଢ଼େ। କିନ୍ତୁ ଏଠି ଖେଳ ତ ଓଲଟା ହେଇଗଲା। ଏଠି କଥା କହିଲେ ଖେଳ ଖତମ। ସେଥିପାଇଁ ମଣିଷ ଅତୀତ ଭାବେ, ଭବିଷ୍ୟତର ଚିନ୍ତା କରେ। କାହିଁକି ନା ବର୍ତ୍ତମାନରେ ହିଁ ଜୀବନ, ବର୍ତ୍ତମାନରେ ହିଁ ମୃତ୍ୟୁ। ଯଦି ତମେ ମରିବ, ଆଜି ହିଁ ମରିବ, କାଲି କେବେ ଆସେନି।
ତୁମର ଯେତେ ବି ପ୍ରପଞ୍ଚ, ଯେତେ ବି ପ୍ଲାନିଂ, ଯେତେ ବି କିଛି ଷଡ଼ଯନ୍ତ୍ର ସବୁ ଆଜି ହିଁ ହେବ, କାଲି କେବେ ଆସିବନି। ଆଜି ଯେଉଁଟା ତୁମର ଆଜି ଅଛି ସେଟା ଗତକାଲିର ପ୍ଲାନିଂ ଆଜି ହିଁ ଅଛି। ସେ କାଲି ନାହିଁ କି ଆସନ୍ତାକାଲି ନାହିଁ, ସେ ଏବେ ଅଛି। ଠିକ୍ ସେହିପରି ମଣିଷ ଯେତେବେଳେ ଏକା ଅନୁଭବ କରେ, ମଣିଷ ଯେତେବେଳେ ଭୟ ଅନୁଭବ କରେ, ସେ ଗୁଣଗୁଣାଏ, ଗୀତ ଗାଏ, କଥା ହୁଏ, କାହିଁକିନା ଭୟ ଦୂର ହୋଇଯିବ। ବିକ୍ରମାଦିତ୍ୟ ବଡ଼ ସାହସୀ ପରାକ୍ରମୀ ରାଜା ଥିଲେ। ସେ ଦେଖିଲେ ଆଉ ବିଳମ୍ବ କଲେ କିଛି ଲାଭ ନାହିଁ। ପୁଣି ଗଛରେ ଚଢ଼ିଲେ, ସବୁକୁ କାଟିଲେ, ସବୁ ପୁଣି ହସିଲା, ସବୁ କାନ୍ଧରେ ଧରିଲେ, ସେଇ ଜଙ୍ଗଲ ରାସ୍ତା ଦେଇ ଚାଲିଲେ। ସବୁ କହିଲା, ଶୁଣ, ରାସ୍ତା ଲମ୍ବା ଅଛି, ରାତି ଘନ ଅନ୍ଧକାର, ଆଉ ଏହି ଅନ୍ଧାର ରାତିକି ରୋମାଞ୍ଚକ ବନେଇବା ପାଇଁ, ତୁମ ଓଜନକୁ ଟିକେ ହାଲକା କରିବା ପାଇଁ ଗୋଟେ କାହାଣୀ ଶୁଣାଉଛି, ଶୁଣ। ବିକ୍ରମାଦିତ୍ୟ କିଛି ଶୁଣିବାକୁ ହିଁ ଚାହୁଁନଥିଲେ। କିଏ ଶୁଣିବ? ମନ ଲାଗିଯିବ, ପୁଣି ମନରେ ଗୋଟେ ଆକାଂକ୍ଷା ଆସିଯିବ, କ'ଣ ହେଲା ତାପରେ ମୁହଁରୁ ଶବ୍ଦ ବାହାରିଯିବ, ପୁଣି ଶବ ଯାଇ ଗଛରେ ଲାଗିଯିବ, ପୁଣି ଗଛରେ ଚଢ଼, ପୁଣି ରଚି କାଟ, ଦାସେ ଆଇଲେ ମୂଳରୁ ଗା। କିଏ କରିବ ଏସବୁ? ବିକ୍ରମାଦିତ୍ୟ ସେଥିପାଇଁ ଚୁପ୍ ରହିଲେ। ଆଉ ସେ ଶବ କାହାଣୀ କହିବାକୁ ଲାଗିଲା। ଗୋଟେ ଆଶ୍ରମରେ 3 ଜଣ ଶିଷ୍ୟ ଥିଲେ। 3 ଜଣ ଗୁରୁକନ୍ୟାକୁ ପ୍ରେମ କଲେ। ଗୁରୁକନ୍ୟାର ବି 3 ଜଣଙ୍କ ଉପରେ ମନ ଲାଗିଗଲା। କାରଣ 3 ଜଣ ଯାକ ପାରଙ୍ଗମ୍ୟ ଥିଲେ, 3 ଜଣ ଯାକ ଶକ୍ତିଶାଳୀ ଥିଲେ, 3 ଜଣ ଯାକ ଜ୍ଞାନୀ ଥିଲେ, 3 ଜଣ ଯାକ ପ୍ରତିଭାଶାଳୀ ଥିଲେ। ଗୁରୁ ବି ହଇରାଣ ହେଇଗଲେ, ଇଏ ଦେବେ ତ ଦେବେ, 3 ଜଣ ଭିତରୁ କାହାକୁ ଦେବେ? ସେଥିପାଇଁ କିଛି ଉପାୟ ନ ପାଇ ଗୁରୁକନ୍ୟା ଆତ୍ମହତ୍ୟା କରିଦେଲା। କାହିଁକିନା ସେ ଜାଣିଛି, ୟା ଭିତରୁ ମୁଁ ଯାହାକୁ ବି ବାହା ହେବି, ଯାହାକୁ ବି ହରେଇବି, ସିଏ ହିଁ ମୋ ପଶ୍ଚାତାପର କାରଣ ବନିବ। ସେତେବେଳକୁ ରାଜା ବିକ୍ରମାଦିତ୍ୟ କାହାଣୀ ଶୁଣି ଟିକେ ଟିକେ ବେହୋସ ହେବାକୁ ଲାଗିଲେଣି। କାହାଣୀର ମଜା ଟିକେ ଟିକେ ମୁଣ୍ଡକୁ ଚଢ଼ିବାକୁ ଲାଗିଲାଣି। ପ୍ରେମ କାହାଣୀ କାହାକୁ ବା ନ ଭଲ ଲାଗେ? ବେତାଳ କହୁଛି, ସେ 3 ଜଣ ଯେତେବେଳେ ତାକୁ ଏତେ ଭଲ ପାଉଥିଲେ, 3 ଜଣ ଯାକ ଭାଙ୍ଗି ପଡ଼ିଲେ। ଜଣେ ଦିନ ରାତି ସେଇ ମଶାଣି ପାଖରେ ରହିଲା, ଯେଉଁଠି ତା ଶବ ପୋଡ଼ା ହେଇଥିଲା। ସେଇ ଜାଗାରେ ଜଣେ ଦିନ ରାତି 24 ଘଣ୍ଟା ରହିଲା, ତାରି ସାଙ୍ଗରେ ଖାଇଲା, ତାରି ସାଙ୍ଗରେ ପିଇଲା, ତାରି ସାଙ୍ଗରେ ଶୋଇଲା। ଆଉ ଜଣେ ଏତେ ଦୁଃଖରେ ଭାଙ୍ଗି ପଡ଼ିଲା, ସେ କହିଲା ମୁଁ ପରିବ୍ରାଜକ ହୋଇଯିବି। ଭ୍ରମଣ କଲା, ଦୁନିଆ ଭ୍ରମଣ କଲା। ଏ ଦୁଃଖକୁ ମୁଁ ଭୁଲେଇବା ପାଇଁ ଦୁନିଆ ଭ୍ରମଣ କରିବି। ସେ ପୁରା ଦୁନିଆକୁ ଭ୍ରମଣ କଲା। ଆଉ ଜଣେ ଶୁଣିଥିଲା କି ମରିଯାଇଥିବା ଲୋକ ପୁନର୍ଜୀବିତ ହୋଇପାରନ୍ତି। ସେଥିପାଇଁ ଶ୍ମଶାନରୁ ତା'ର କଙ୍କାଳ, ହାଡ଼ ଏସବୁକୁ ଉଠେଇ ତାକୁ ପ୍ରତ୍ୟେକ ଦିନ ଗଙ୍ଗାରେ ନେଇ ସଫା କଲା। ପ୍ରତ୍ୟେକ ଦିନ ତାକୁ ଧୋଇ ଧାଇ ସଫା କରି ରଖିଲା, କାଳେ ଏମିତି କୌଣସି ମନ୍ତ୍ର ମିଳିଯିବ, ତାକୁ ଜୀବିତ କରି ହେଇଯିବ। ଏହା ଭିତରେ କିଛି ଦିନ ବିତି ଯାଇଛି। ଯେଉଁ ପ୍ରେମିକ ପରିବ୍ରାଜକ ହୋଇଯାଇଥିଲା, ବୁଲିବା ପାଇଁ ଯାଇଥିଲା, ତାକୁ ଗୋଟେ ଏମିତି ଲୋକ ମିଳିଗଲା ଯିଏ ଜାଣିଥିଲା ମରିଯାଇଥିବା ଲୋକକୁ କେମିତି ପୁନର୍ଜୀବିତ କରାଯାଏ। ସେ ମନ୍ତ୍ର ଶିଖିଗଲା, ସେ ପାଠ ଶିଖିଗଲା, ଧାଇଁଲା, ସିଧା ଧାଇଁଲା ସେଇ ଜାଗାକୁ ଯେଉଁଠି ସେ ଝିଅ ପୋଡ଼ା ହେଇଥିଲା। ମନେ ମନେ ଭାବୁଥାଏ, ସେ ହାଡ଼ କଙ୍କାଳ ଅଛି କି ନାହିଁ, କି ନଷ୍ଟ ହୋଇଗଲା, ଯଦି ନଥିବ ତ ବଡ଼ ହଇରାଣ ହେଇଯିବ, ଅସୁବିଧା ହେଇଯିବ। କିନ୍ତୁ ଆସି ଦେଖିଲା ବେଳକୁ ଇଏ ପିଲା ତାକୁ ସମ୍ଭାଳିକି ସାଇତିକି ରଖିଥିଲା। ସମସ୍ତ ହାଡ଼ କଙ୍କାଳକୁ ଏକାଠି କରି ମନ୍ତ୍ର ପଢ଼ାଗଲା, ମନ୍ତ୍ର ସିଦ୍ଧ ହେଲା ଏବଂ ସେ ଝିଅ
ପୁନଃଜୀବିତ ହେଲା। ଆଗଠୁ ବହୁତ ସୁନ୍ଦର, ଆଗଠୁ ବହୁତ ଚମକଦାର, ଶରୀର ଯେମିତି ସ୍ୱର୍ଣ୍ଣ ପରି। ଏହା ଦେଖି ତିନି ଜଣ ପୁଣି ଖୁସି ହେଇଗଲେ। ପୁଣି ଝଗଡ଼ା ଆରମ୍ଭ ହେଇଗଲା ତିନି ଜଣଙ୍କ ଭିତରେ କି କିଏ ବାହା ହେବ। ଏତେବେଳକୁ ବିକ୍ରମାଦିତ୍ୟ କାହାଣୀ ଭିତରେ ପୁରା ପଶି ଯାଇଥିଲେ। କାହାଣୀ ପୁରା ମୁଣ୍ଡରେ ଚଢ଼ି ଯାଇଥିଲା। ବେତାଳ ପଚାରିଲା, ମହାରାଜ ଧ୍ୟାନ ସେ ଶୁଣ, ଏବେ ତୁମକୁ କହିବାକୁ ପଡ଼ିବ। ବାସ୍ତବରେ ଏ ତିନି ଜଣଙ୍କ ଭିତରୁ ଏବେ ଏ ଯୁବତୀକୁ କିଏ ବିବାହ କରିବ? ଉତ୍ତର ଆସୁଛି ନା? ଉତ୍ତର ଆସୁଛି ନା? ଯଦି ଉତ୍ତର ଆସୁଛି କହିବାକୁ ପଡ଼ିବ, ଯଦି ନ ଆସୁଛି ନାହିଁ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ଉତ୍ତର ଆସେ କି ତମେ ମୁହଁ ନ ଖୋଲ, ତେବେ ତୁମ ମୁଣ୍ଡ ଏଇଠି ଫାଟିଯିବ, ତମେ ଏଇଠି ମରିଯିବ। ଆଜି ତୁମର ଶେଷ ରାତି। ବିକ୍ରମାଦିତ୍ୟ ଥୋଡ଼ି ନା ବୁଦ୍ଧ ପୁରୁଷ। ପ୍ରଶ୍ନ ଶୁଣିଲା, କୌଣସି ରିଆକ୍ସନ୍ ନାହିଁ। ଜ୍ଞାନୀ ପୁରୁଷ, ତାର୍କିକ ପୁରୁଷ, ଶାସ୍ତ୍ର ଜ୍ଞାନ ଅଧ୍ୟୟନ କରିଛନ୍ତି, ସାମାଜିକ ଜ୍ଞାନ ଅଧ୍ୟୟନ କରିଛନ୍ତି। ଉତ୍ତର ଆସିବନି ବା କେମିତି? ବିକ୍ରମାଦିତ୍ୟ କହିଲେ, ହଁ ହଁ ଉତ୍ତର ଆସୁଛି। ଆଉ ଉତ୍ତର ହେଉଛି ଏହା, ଯିଏ ସେ ଝିଅକୁ ପୁନର୍ଜୀବିତ କଲେ ସିଏ ପିତା ସଦୃଶ। ପିତା ସହ ତ କେବେ କନ୍ୟାର ବିବାହ ହୋଇପାରିବନି। ଯିଏ ସେ ଝିଅର ଅବଶେଷକୁ ଆଣି ସାଇତିକି ରଖିଥିଲା, ଗଙ୍ଗାରେ ଗାଧେଇ ଦେଉଥିଲା, ସେ ପୁତ୍ର ସଦୃଶ ସେବା କରୁଥିଲା। ସେଥିପାଇଁ ସେ ପୁତ୍ର ସଦୃଶ। ପୁତ୍ର ସହିତ ତ ମାର କେବେ ବିବାହ ହୋଇପାରିବନି। ପ୍ରକୃତ ପ୍ରେମିକ ତ ସିଏ ଯିଏ ନିଜକୁ ହଜେଇ ଦେଇଥିଲା ପାଉଁଶ ପାଖରେ। ସେଇଠି ଖାଉଥିଲା, ସେଇଠି ଶୋଉଥିଲା, ସେଇଠି ଉଠୁଥିଲା, ସେଇଠି ବସୁଥିଲା। ନିଜର ପ୍ରତ୍ୟେକ ସମୟ ପ୍ରେମିକାର ଭାବନାରେ କାଟି ଦେଉଥିଲା। ବିବାହ ତା ସହିତ ହେବା ଦରକାର ଯିଏ ସମାଧି ପାଖରେ ଜଗିଥିଲା। ହଠାତ୍ ଶବ କାନ୍ଧରୁ ଖସିଲା, ପୁଣି ଯାଇ ଗଛରେ ଲଟକିଗଲା। ସେହି ରାତିରେ ଏମିତି 25 ଥର ହେଇଛି। 25 ଥର ପର୍ଯ୍ୟନ୍ତ ବେତାଳ କାହାଣୀ ଶୁଣେଇଛି, ବିକ୍ରମ କାହାଣୀ ଶୁଣିଛି। ଏହି ବିକ୍ରମ ବେତାଳ କୌଣସି ସାଧାରଣ କାହାଣୀ ନୁହେଁ। ଇଏ ପ୍ରତ୍ୟେକ ଦିନ ମଣିଷ ଜୀବନରେ ଘଟୁଛି, ଆଗକୁ ମଧ୍ୟ ଘଟିବ। ବିକ୍ରମର ଅର୍ଥ ହେଉଛି ଶୁଦ୍ଧ ଚେତନା। ବେତାଳ ଅସ୍ଥିର ମନ, ଯିଏ ପ୍ରତ୍ୟେକ ମୁହୂର୍ତ୍ତରେ ଘୁରୁଛି, ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ପ୍ରଶ୍ନ କରୁଛି, ପ୍ରତ୍ୟେକ ମୁହୂର୍ତ୍ତରେ ତମକୁ କାହାଣୀ ଶୁଣାଉଛି। ବେତାଳ ଯେଉଁ କାହାଣୀ ଶୁଣାଉଛି ସେ ତୁମ ଜୀବନର ପରିସ୍ଥିତି, କେଉଁ ମୁହୂର୍ତ୍ତରେ ତୁମେ ଅଛ, କେଉଁ ପରିସ୍ଥିତିରେ ତୁମେ ଅଛ, କେଉଁ ଅବସ୍ଥାରେ ତୁମେ ଅଛ। ଜୀବନରେ ଭୁଲ ସେତେବେଳେ ହୁଏ ଯେତେବେଳେ ତୁମେ ବେହୋସ ହେଇଯାଅ। ଚାଲୁଥାଅ, ବୁଲୁଥାଅ, କିନ୍ତୁ ଭିତରୁ ବେହୋସ ଥାଅ। ମନ ଟିକେ ହଟିଲା, ବେହୋସି ଧରିନେଲା, ଯେମିତି ବିକ୍ରମାଦିତ୍ୟକୁ ଧରିଥିଲା। 25ଟା କାହାଣୀ ଶୁଣିଲା ପରେ ସିଏ ନିଜକୁ ସମ୍ଭାଳି ପାରିଛି। 25ଟା କାହାଣୀ ଭିତରେ ପ୍ରତ୍ୟେକ ଥର ବେତାଳକୁ ଧରୁଥାଏ, ବେତାଳି କାହାଣୀ ଶୁଣୁଥାଏ, ସିଏ ପୁଣି ହଜି ଯାଉଥାଏ, ପୁଣି କହିଦେଉଥାଏ, ପୁଣି ବେତାଳ ଯାଇ ଗଛରେ ଲଟକି ଯାଉଥାଏ। ପ୍ରତ୍ୟେକଟି କାହାଣୀରେ ସେ ନିଜକୁ ବେହତର ବନେଇଲା। ପ୍ରତ୍ୟେକଟି କାହାଣୀରେ ସେ ନିଜର ଭାବନା ଉପରେ କଣ୍ଟ୍ରୋଲ କଲା। ପ୍ରତ୍ୟେକଟି କାହାଣୀ ତାକୁ ସୁଧାରିଲା। ଧୀରେ ଧୀରେ ଭିତରେ ପ୍ରତିକ୍ରିୟା ହେବା ବନ୍ଦ ହେଇଗଲା। ଏମିତି କରି କରି ବିକ୍ରମ ବେତାଳକୁ ଧରିପାରିଲା। ଏହି ସଂସାରରେ ତୁମେ ଏମିତି କଟିଯାଅ, ଏ ସଂସାରକୁ ତୁମେ ଏମିତି ପାର ହେଇଯାଅ ଯେମିତି ବିକ୍ରମାଦିତ୍ୟ ସେ ମଶାଣୀକୁ ପାର ହେଇଯାଇଥିଲା। ଏ ବଜାର ଗୋଟେ ମୀନା ବଜାର। ଏଠି ସବୁଆଡ଼ୁ
निमंत्रण अछि ज्ञानरू निमंत्रण जिज्ञासारू निमंत्रण किछि पाइबार आशा किछि हरैबार भय जदि सबु किछि को तमे कंट्रोल करि परिबो जदि सबु किछि को नियंत्रण करि परिबो तेबे ही वर्तमान स्थिति रे तुमे बंची परिबो वर्तमान रो मजा तुमे चाखी परिबो जेतेबेले मन स्थिर हबो मन शांत हबो सेतेबेले तुमे गोटी जिंस पाइबो सीए एक रूप अनेक गोटे समुद्र अनेक तरंग।